କଳା ହେଉଛେ ଭଗବାନଙ୍କର ଦେ ପେନ୍ସିଲ୍ ମୁନେ ଜନକର ଅବିକଳ ଚିତ୍ର କରବାଟା ସହଜ ନାଇଁ ସେ ବୌଦ୍ଧ ଜିଲ୍ଲା ନିବାସକର ପାଖେ ଭଗବାନଙ୍କର ଆଡ଼ୁ କଳା ଥିଲେ ବିଲ୍ ଟଙ୍କା ଅଭାବ ଲାଗି କେନ୍ସି ଆର୍ଟ କଲେଜରେ ପଢ଼ି ନାଇଁ ପାରବାର ବିନା କିନ୍ସି ଟ୍ରେନିଂରେ ସେ ଜଣେ ସୁନ୍ଦର ଚିତ୍ରଶିଳ୍ପୀର ପରିଚୟ ତ ପାଇସାରିଛନ୍ ହେଲେ ଏଇ ଜୀବନକେ ଆଗକେ ନେବା ଲାଗି ସରକାରଙ୍କର ସାହାଯ୍ୟ ଲାଗି ଗୁହାରି କରିଛନ୍ କଣ୍ଟାମାଲୁ ଦେଖମା ଏ ରିପୋର୍ଟ ଭଲ କରି ଦେଖୁନି ଫଟୋ ସବୁକି ଭାରତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସଙ୍ଗେ ଭିନ୍ ଭିନ୍ କ୍ରିକେଟ୍ ଷ୍ଟାର ଆର୍ ଫିଲ୍ମ ସେଲିବ୍ରିଟିଙ୍କର ଫଟୋ ଆରି ସବୁ ଦେଖିଲେ ସତେ ଯେନ୍ତା ଲାଗୁଛେ କେନ୍ସି ଗୋଟେ ଦାମିକିଆ ଡିଜିଟାଲ କ୍ୟାମେରାରେ ଫଟୋ ଉଠାଯାଇଛେ ହେଲେ ଇଟା ସତ୍ ନାଇଁ ସେ ପେନ୍ସିଲ୍ ମୁନେ ନିଜର ହାତର ଜାଦୁ ଦେଖେଇଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କୁଣ୍ଡାମାଲ ଗାଁର 22 ବର୍ଷ ନିବାସୁନା ପିଲାଦିନୁ ଚିତ୍ରକଳା ଉପରେ ଆଗ୍ରହ ଥିବା ନିବାସ ଟିକେ ସମୟ ପାଇଲେ ବହୁତ କମ ସମୟ ଭିତରେ ଜଣଙ୍କର ଅବିକଳ ଚିତ୍ର ବନେଇ ଦେଉଛନ୍ ଆର୍ ସପନୁ ଆଶ୍ଚର୍ଯ୍ୟର କଥା ଏଇ ଚିତ୍ରକଳା ଲାଗି ସେ କେନ୍ସି ପ୍ରକାର ଟ୍ରେନିଂ ନାଇଁ ସିଆଡ଼େ ବାପା ତାଙ୍କରି କଳା ଦେଖିକି ଗର୍ବର କରବାର ସଙ୍ଗେ ପୁଅ କେନ୍ତା ଆଗକେ ଯାଇପାରବା ସେଥିଲାଗି ସରକାରଙ୍କୁ ଗୁହାରି କରିଛନ୍ ଆମର ବାବୁ ଛୁଆ ଦିନୁ ଡ୍ରଇଂ କରି ଚିତ୍ରାଙ୍କନ କରୁଥିଲା ଏଥର ଭଲ ଭଲ ଚିତ୍ରାଙ୍କନ କରୁଛି ହଁ ତାହାକେ ତରସର ମସର କରି ପ୍ଲସ୍ ଟୁ ଯା ପଢ଼ାନି ହଁ ଆହୁରି ପଢ଼ମି ସେ ବୋଲୁଛି ଯେ ମୋର ପଢ଼ାବାର ଲାଗି ଆହୁରି ଶକ୍ତି ନାଇଁନ ଯେହେତୁ ତାର ମା ନାଇଁନ ମୁଇଁ ତାହାକେ ପଢ଼ାବାର ଲାଗି ଆର୍ ମୋର ସକ୍ଷତା ନାଇଁନ ଯଦି ସରକାର ଯଦି ଟିକେ ଦୃଷ୍ଟି ଦେତେ ଆର୍ ଟିକେ ଅଧିକା ସେ ପଢ଼ିପାର ଖାଲି ଭଲ ଚିତ୍ର କରସନ୍ ସେଟା ନାଇଁ ସେ ନିବାସ ପାଠ ପଢ଼ାନି ବି ସେତକି ଭଲ ପ୍ଲସ୍ ଟୁ ତକ ପଢ଼ିଥିବା ନିବାସ ଘରର ଆର୍ଥିକ ସ୍ଥିତି ଭଲ ନାଇଁ ଥିବା ଲାଗି ସୁବର୍ଣ୍ଣପୁରର ଗୋଟେ ମଲ୍ରେ ଇହାଦେ କାମ କରୁଛନ୍ କେନ୍ସି ଗୋଟେ ଆର୍ଟ କଲେଜରେ ନାଁ ଲେଖାବାକେ ଚାହୁଁଥିଲେ ବି ଆର୍ଥିକ ସ୍ଥିତି ଠିକ୍ ନାଇଁ ଥିବା ଲାଗି ଇଚ୍ଛା ପୁରା ନେଇ ହେଇପାରୁଥିବାର କହିଛନ୍ ନିବାସ ପେଣ୍ଟିଂ ପ୍ରତି ବହୁତ ଇଚ୍ଛା ହେଲେ ଘରର ଅସୁବିଧା ଲାଗି ମୁଇଁ କିଛି କରିନି ପାରବାର ପ୍ଲସ୍ ଟୁ ହିଁ ସାରିଛେଁ ମୋର ମାଆ ବି ଖରାପ ହେଇଗଲେନ ବାପା ହିଁ ଅଛନ୍ତି ବାପା ହିଁ କାମ କରନ୍ତି ବୋଇଲେ କିଛି ସହଯୋଗ ମିଳୁନାହିଁ ଘର ତରଫରୁ ତ ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି କିଛି ମୋତେ ସପୋର୍ଟ କରିବେ ତ ମୁଁ କିଛି କରିପାରିବି ମୋର ବହୁତ ଇଚ୍ଛା ଅଛି ଡ୍ରଇଂ ପ୍ରତି କୌଣସି ଆର୍ଟ କଲେଜରେ ପଢ଼ିଲେ ମୁଁ ଆଗକୁ ଯାଆନ୍ତି ଆଉ ଆମ ଗାଁର କିମ୍ବା ଆମ ଦେଶର ନାଁ ରଖନ୍ତି ସେ ବହୁତ ତାର୍ମାନେ କଳାକୃତି କରୁଛେ ଯେନ୍ତା ସେଲିବ୍ରିଟି ଆମର ଫ୍ରିଡ଼ମ୍ ଫାଇଟର କି ହଉ କି ଆମର ବିଭିନ୍ନ ହିରୋ ହିରୋଇନ୍ କୌଣସି ଲୁକ୍କେ ଦେଖିକିରି ଏକ୍ଜାକ୍ଟ ସେ ଉତରେଇ ପାରୁଛେ ଏନ୍ତା କଳା ଥାଇକିରି ସେ ଆଜି ଅବହେଳିତ ହେଇକି ରହିଯାଇଛେ କାହିଁ ଲାଗି ବୋଇଲେ ସେ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ତାର ମାଆ ଏକରେ ନେଇନ ଦୁଇ ନମ୍ବରରେ ସେ ବାପା ମଜୁରି କାମ କରିକିରି ଚଳଉଛେ ପରିବାରକେ ତାହାକେ ପେନ୍ସିଲ୍ଟେ କିଣିବା ଲାଗି ବି ସକ୍ଷମ ନେଇନ ସେଥିଲାଗି ତାହାକେ ଯଦି କିଛି ଜିଲ୍ଲା ପ୍ରଶାସନ କି ଆମର ଯେକୌଣସି ସରକାର ହିସାବରୁ ସେ ଯଦି କିଛି ଆର୍ଥିକ ସାହାଯ୍ୟ ପାଇବା କି ଆର୍ଟ କଲେଜରେ ଲେଖିକିରି ପାଠ ପଢ଼ବାର ଲାଗି କିଛି ସୁଯୋଗ ପାଇବା ସେ ଆଗକେ ବଢ଼ିକିରି ତାର୍ମାନେ ଆମର ଦେଶର କି ଆମର ଜିଲ୍ଲାର ତଥା ନିଜର ବି କିଛି ନାଁ ରଖବା କଳା ଭଗବାନ କରିଦେ ପେନ୍ସିଲ୍ ମୁନେ ଜନକର ଅବିକଳ ଚିତ୍ର କରବାଟା ସହଜ ନାଇଁ ସେ ନିବାସ ପାଖେ ଭଗବାନଙ୍କର ଆଡ଼ୁ କଳା ଥିଲେ ବି ଟଙ୍କା ଅଭାବ ଲାଗି କେନ୍ସି ଆର୍ଟ କଲେଜରେ ପଢ଼ି ନେଇ ପାରବା ବିନା କେନ୍ସି ଟ୍ରେନିଂରେ ସେ ଜଣେ ସୁନ୍ଦର ଚିତ୍ରଶିଳ୍ପୀର ପରିଚୟ ତ ପାଇସାରିଛନ୍ ହେଲେ ଏଇ ଜୀବନକେ ଆଗକେ ନେବା ଲାଗି ସରକାରଙ୍କର ସାହାଯ୍ୟ ଲାଗି ଗୁହାରି କରିଛନ୍ କଣ୍ଟାମାଲନୁ ରାଜେଶ କୁମାର ଢିଲାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।